ନୂଆ ବର୍ଷର ପ୍ରଥମ ଦିନରେ ଭକ୍ତଙ୍କ ଗହଳିରେ କମ୍ପୁଛି ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣି ପୀଠ। କରୋନା କଟକଣା ହଟିବା ପରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ନିଜର ଓ ନିଜ ପରିବାରର ଶୁଭମାନାସୀ ଭକ୍ତମାନେ ବ୍ୟାରିକେଡ଼ରେ ଲମ୍ବା ଲାଇନ୍ ଦେଇ ଶାନ୍ତି ଶୃଙ୍ଖଳାରେ ସହ ଆଖଣ୍ଡଳମଣିଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ବାବାଙ୍କ ଦର୍ଶନ କରି ଦିନ ଆରମ୍ଭ କଲେ ଶୁଭଫଳ ମିଳିଥାଏ ବୋଲି ଭକ୍ତଙ୍କର ଅଗାଢ଼ ବିଶ୍ୱାସ। ଆଜି ଭୋର ସମୟରେ ମନ୍ଦିର ପହଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ପରେ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବଢ଼ିଆ ଲାଗୁଛି, ଆଜି ନୂଆ ବର୍ଷ ହେତୁ ମୁଁ ଓଡ଼ିଶାବାସୀଙ୍କୁ ପ୍ରଥମେ ହାପି ନ୍ୟୁ ଇୟର କହୁଛି, ଆଉ ମୋ ପରିବାର ବହୁତ ଖୁସିରେ ରୁହନ୍ତୁ, ସାରା ବିଶ୍ୱ ବହୁତ ଖୁସିରେ ରହୁ। ମୁଁ ଏତିକି ବାବା ଆଖଣ୍ଡଳମଣିଙ୍କୁ ଗୁହାରି କରୁଛି, ଆଉ ବହୁତ ଖୁସି ଅଛି, ସେଥିପାଇଁ ଆଜି ସକାଳୁ ମୋ ପରିବାର ସହିତ ଆସିଛି ଆଜି ଠାକୁର ଦର୍ଶନ ପାଇଁ। ବହୁତ ବହୁତ କୃପା ମିଳିଛି, ସେଥିପାଇଁ ଆଜି ଆମେ ଆସିଛୁ ପରିବାର ସହିତ, ବହୁତ କୃପା। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।